ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କୁ ଲୋକମାନେ କେତେ ଭଲ ପାଉଥିଲେ ସେ କଥା ଏବେ ସାମ୍ନାକୁ ଆସିଥିବା ଫଟୋରେ ସ୍ପଷ୍ଟ ହୋଇଛି। ଗତକାଲି ହୃଦଘାତ ଯୋଗୁଁ ପୁନୀତଙ୍କର ଅକାଳ ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 46 ବର୍ଷ ହୋଇଥିଲା। ପୁରା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ପୁନୀତଙ୍କୁ ଭଲ ପାଉଥିବା ଲୋକମାନେ ଏହି ଖବର ପାଇ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ରବିବାର ହିଁ ପୂର୍ଣ୍ଣ ରାଜ୍ୟ ମର୍ଯ୍ୟାଦା ସହ ତାଙ୍କର ଶ୍ରୀ କ୍ରାନ୍ତିବା ଷ୍ଟୁଡ଼ିଓରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ। ଏହା ପୂର୍ବରୁ ତାଙ୍କ ଅନ୍ତିମ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ଭିଡ଼ କାଲିଠାରୁ ହିଁ ଜାରି ରହିଛି। କାଲିଠାରୁ ହିଁ ତାଙ୍କ ମରଶରୀରଙ୍କୁ ଅନ୍ତିମ ଦର୍ଶନ ପାଇଁ ଶ୍ରୀ କ୍ରାନ୍ତିବା ଷ୍ଟାଡିୟମରେ ରଖାଯାଇଛି। ଶ୍ରୀ ତାଙ୍କ ମନପସନ୍ଦର ଷ୍ଟାର୍ଙ୍କର ଅନ୍ତିମ ଦର୍ଶନ ପାଇଁ କ୍ରାନ୍ତିବା ଷ୍ଟାଡିୟମକୁ ଲାଗିଥିବା ରାସ୍ତା ପୁରା ଜନସମୁଦ୍ରରେ ପରିଣତ ହୋଇଛି। ହଜାର ହଜାର ଲୋକ ଏକାଠି ହୋଇ ପୁନୀତଙ୍କ ଶେଷ ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି। ପୁଲିସ ମଧ୍ୟ ଅନ୍ତିମ ଦର୍ଶନ ପାଇଁ ସବୁପ୍ରକାର ସୁରକ୍ଷା ବ୍ୟବସ୍ଥା କରିଛି। ସାମ୍ନାକୁ ଆସିଥିବା ଫଟୋ ଅନୁଯାୟୀ ହଜାର ହଜାର ଲୋକଙ୍କର ଏଭଳି ଭାବେ ଧାଡ଼ିରେ ଛିଡ଼ା ହେଉଛନ୍ତି ଯେ ସୁରିଷଟିଏ ପଡ଼ିବାକୁ ମଧ୍ୟ ସ୍ଥାନ ନାହିଁ। ଷ୍ଟାଡିୟମଠାରୁ ଦୀର୍ଘ କିଲୋମିଟର ଯାଏ ତାଙ୍କର ଯାଏ ଏପରି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପୁନୀତ ତୁମେ ଅମର ରହେ, ପୁନୀତ ତୁମେ ଫେରିଆସ। ଅନ୍ତିମ ଦର୍ଶନ କରିଲା ବେଳେ ଲୋକମାନେ ମଧ୍ୟ କାନ୍ଦି କାନ୍ଦି ଆଗକୁ ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବେଙ୍ଗାଲୋରରେ 31 ତାରିଖ ଯାଏ ମଦ ଦୋକାନ, ବାର୍ ଓ ରେଷ୍ଟୁରାଣ୍ଟକୁ ମଧ୍ୟ ବନ୍ଦ କରାଯାଇଛି। 46 ବର୍ଷୀୟ ପୁନୀତ ୱାର୍କଆଉଟ୍ କରୁଥିଲା ବେଳେ ହଠାତ୍ ଟଳି ପଡ଼ିଥିଲେ ଓ ତାଙ୍କୁ ବେଙ୍ଗାଲୋରରେ ଗୋଟିଏ ଘରୋଇ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ପୁନୀତ 6 ମାସରେ ହୋଇଥିଲା ବେଳେ କନ୍ନଡ଼ ଫିଲ୍ମରେ ଅଭିନୟ କରିଥିଲେ। ମାତ୍ର 10 ବର୍ଷ ବୟସରେ ସେ ଜାତୀୟ ଫିଲ୍ମ ପୁରସ୍କାର ପାଇଥିଲେ। ତାଙ୍କ ଶେଷ ଦର୍ଶନ ପାଇଁ ଷ୍ଟାଡିୟମରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ମୁମ୍ବାଇ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପୁନୀତଙ୍କୁ ଦେଖିବା ପାଇଁ ଯେତିକି ଲୋକ ଏକାଠି ହୋଇଛନ୍ତି, ପୂର୍ବରୁ କେବେ ହେଲେ କୌଣସି ଷ୍ଟାର କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିନଥିଲା।